ଦୁର୍ଗମରେ ଝାଡ଼ାବାନ୍ତି ଆତଙ୍କ। କୋରାପୁଟ ଜିଲ୍ଲା କୁନ୍ଦୁରା ଅଞ୍ଚଳରେ କାୟା ବିସ୍ତାର କରୁଛି କଲାମୃଣୀ ଝାଡ଼ାବାନ୍ତି। ବାଗଦେରୀ ପଞ୍ଚାୟତର ମୁଣ୍ଡାପୁଟରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। କିଛିଦିନ ମଧ୍ୟରେ ପ୍ରାୟ 10ରୁ ଊର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି। କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଣ୍ଡାପୁଟର 6ରୁ ଊର୍ଦ୍ଧ୍ୱ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ନୀଳଶାନ୍ତା ଝାଡ଼ାବାନ୍ତି ହେଲା, ଆରେ 4 ଦିନ 5 ଦିନ ହେଲା, ଆରେ କମିଗଲା। ଆରେ ପାର୍ବତୀ ଶାନ୍ତା ଝାଡ଼ାବାନ୍ତି ଆରି ହେଲାନି, ସେ କମେ ନାହିଁ କାହିଁକି ଚାଡ଼େ ନାହିଁ। ଆରି ବାନ ଶାନ୍ତା ଝାଡ଼ାବାନ୍ତି ହେଲାନି, କାଲି ଆଣିଲା ମେଡ଼ିକାଲ, ଆରି ଅଳପ ଅଳପ ଚାଡ଼ିଲାନି ବଲାନି। ଆରେ ଦବି ଶାନ୍ତା ଏବେ ମୋର ମାଇଜିର ତ ଏବେ ଝାଡ଼ାବାତିରେ ଷ୍ଟାର୍ଟ ହେଲା, ଏବେ ମୋର ଝାଡ଼ାବାତି ହେଇକିନା 8 ଦିନ ହେଲାଣି ସାର୍, ଛାଡ଼ୁନି, ଯେଉଁଟା କଲେ ବି ଛାଡ଼ୁନି। ତାଙ୍କେ ଯେଉଁ ବାହାରର ଇଞ୍ଜେକ୍ସନ୍ ପତ୍ର ବି କଲୁ, ତାପରେ ଆମ ଦେଶିଆ ଗୁଣିଆ ହିସାବରେ ଦେଶିଆ ଔଷଧ ବି କଲୁ, ଆହୁରି ବି ଛାଡ଼ିଲା ନାହିଁ। ସେଥିପାଇଁ ରିଟର୍ନ ନେଇଥିଲୁ, ଆହୁରି ଆଜି ଆସି ସେ ସନ୍ଧ୍ୟାରେ ପହଞ୍ଚିଲୁ 6ଟାରେ, ଆହୁରି ଏବେ ସେ ମେଡ଼ିକାଲରେ ହେଉଛି ସାର୍। ଝାଡ଼ାବାନ୍ତିରେ ସ୍ଥାନୀୟ ଅଞ୍ଚଳର ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମେଡିକାଲ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ରୋଗୀଙ୍କୁ ମେଡିକାଲରେ ଭର୍ତ୍ତି କରୁଛି। କୁନ୍ଦୁରା ମେଡିକାଲ ଇନ୍ଚାର୍ଜଙ୍କ କହିବା ଅନୁଯାୟୀ ଗ୍ରାମବାସୀମାନେ ଛତୁ ଓ ବାଉଁଶ କରଡ଼ି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ମୁଣ୍ଡାପୁଟରେ କାଲି ଆମେ ଶୁଣିଲୁ 4ଟା ବେଳକୁ ଯେ ଏମିତି ଝାଡ଼ାବାନ୍ତିରେ ଲୋକଙ୍କୁ ଟିକେ ଅସୁବିଧା ହେଇଛି, ସେଥିପାଇଁ ଆମେ ଡକ୍ଟର ଟିମ୍ ସାଙ୍ଗରେ ଆମେ ଯାଇଥିଲୁ ମୁଣ୍ଡାପୁଟ। ମୁଣ୍ଡାପୁଟ ଯାଇକି ଦେଖିଲୁ ଗାଁରେ ସବୁ ଠିକ୍ ଅଛି, କିନ୍ତୁ କ'ଣ ଖାନାପିନା କ'ଣ ଅସୁବିଧା ବଳରେ ସେମାନଙ୍କୁ ଡାଇରିଆ ବ୍ୟାପିଥିଲା, ଆଉ ସେଠି ଆମେ ଶୁଣିଲୁ ଯେ ଜଣଙ୍କର ଡେଥ୍ ହେଇଛି ବୋଲି। ତାପରେ ଡକ୍ଟର ଟିମ୍ ଗଲା ପରେ ଆମେ ସେଠି ଯାଇକି ଗାଁରେ ସଚେତନ କଲୁ ଏବଂ ସମସ୍ତଙ୍କୁ ବୁଝେଇକି ଆମେ ଆସିଛୁ କାଲି। ଗ୍ରାମାଞ୍ଚଳରେ ଝାଡ଼ାବାନ୍ତି ଏବେ ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସ୍ୱଚ୍ଛତା ଏବଂ ସଚେତନତା ଅଭାବରୁ ଲୋକେ ଝାଡ଼ାବାନ୍ତିରେ ପଡୁଛନ୍ତି। ଏଥିରୁ ମୁକୁଳିବା ପାଇଁ ଗ୍ରାମାଞ୍ଚଳରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। କୁନ୍ଦୁରାରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।